ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ସେୟାର କରୁଛି ଗୋଟିଏ ଓଡ଼ିଆ ରେସିପି, ଯେଉଁଟାକି ମୋର ତ ବହୁତ ପସନ୍ଦ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ବନେଇକି ଖାଇବେ ଓ ପରିବାରର ଅନ୍ୟମାନଙ୍କୁ ବି ଖୁଆଇବେ ଆଉ ଦେଖିବେ କେତେ ଟେଷ୍ଟି ଲାଗୁଛି ଏଇ ରେସିପିଟି। ରେସିପିର ନାଁ ହେଉଛି କଦଳୀ ମଞ୍ଜା ରାଇ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟିଏ ପୁରା ଫ୍ରେଶ୍ କଦଳୀ ମଞ୍ଜା ନେଇକି ଆସିଛି, ଯେଉଁଟାକି ଆମ ବାରି ଗଛରେ ଥିଲା। କଦଳୀ କଟା ହେଇଗଲା ପରେ ତା'ର ମଞ୍ଜା ହିଁ ବାହାରିଲା। ତାକୁ ମୁଁ ନେଇ ଆସିଛି। ଏମିତି ସବୁ ତା ଉପର ଚୋପା ପୁରା ଛଡ଼େଇ ଦେଇଛି। ଏବେ ତାକୁ ମୁଁ ଏମିତି ଗୋଲ ଗୋଲ କରି କାଟି ଦେଉଛି। ଆକୁ କାଟିଲା ବେଳେ ନା ଭିତରୁ ଜାଲ ପରିକା ସୂତା ସବୁ ବାହାରିଥାଏ, ତାକୁ ମୁଁ ଭଲ ଭାବରେ ଛଡ଼େଇ ନେଇଛି। ଏମିତି ହାତରେ ଗୁଡ଼େଇ ଗୁଡ଼େଇକି ବାହାର କରିଦେବେ ସେ ଜାଲ ଗୁଡ଼ାକ। ତାପରେ ଦେଖନ୍ତୁ, ମୁଁ ଏମିତି ଗୋଲେଇ ଗୋଲେଇ କାଟି ଦେଇଛି। ଏବେ ତାକୁ ପୁରା ଚୁନା ଚୁନା କରି କାଟିଦେଲି। ତାକୁ ମୁଁ ଭଲ ଭାବରେ ଧୋଇ ନେଇକି ସିଝେଇବା ପାଇଁ ରଖିଦେବି। ଏଇଠି ଦେଖନ୍ତୁ, ମୁଁ ସିଝେଇକି ନେଇ ଆସିଛି। ମୁଁ ପ୍ରେସର୍ କୁକର୍ରେ ଗୋଟିଏ ସିଟି ଦେଇ ଦେଇଥିଲି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ଏବେ ଯେତିକି ଜିରା ଦେଇଛି, ସେତିକି ସୋରିଷ, ଦୁଇ ଚାରି ପାଖୁଡ଼ା ରସୁଣ, ଗୋଟେ ପିଆଜ ଆଉ ଗୋଟେ ଟମାଟୋ ଦେଇକି ବଢ଼ିଆ ସେ ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ କଡ଼େଇ ବସେଇବା। କଡ଼େଇରେ ତେଲ ଦେଇ ଦେଇଛି। ଏବେ ଟିକେ ଫୁଟଣ ଦେଇ ଦେଉଛି। ଫୁଟଣ ଭଲସେ ଫୁଟି ଆସିଲେ ସୋରିଷ ମସଲା ଦେଇ ଦେଇଛି। ଏବେ ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବେ କଷି ନେବି। ଏଇ ମଞ୍ଜା ରାଇତା ପଖାଳ ସହିତ ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣମାନେ ଚାହିଁଲେ ଗରମ ଭାତ ଆଉ ରୁଟି ସହିତ ବି ଖାଇପାରିବେ। ଦେଖନ୍ତୁ, ଭଲ ଭାବରେ କଷି ନେଇଛି। ମସଲା କଷି ହେଇଗଲାଣି। ଏବେ ଟେଷ୍ଟ ବାଲାନ୍ସ କରିବା ପାଇଁ ମୁଁ ଅଳ୍ପ ଟିକେ ଚିନି ଦେଇକି କଷି ନେଉଛି। ଚିନି ଦେଲେ ବିଲକୁଲ ବି ମିଠା ଲାଗିବନି, କିନ୍ତୁ ଟେଷ୍ଟ ବାଲାନ୍ସ ରହିବ। ଆଉ ଟିକେ ଭଲ ଭାବେ କଷି ନେବି। ଏବେ ସେଥିରେ ସିଝେଇକି ରଖିଥିବା ମଞ୍ଜାକୁ ଦେଇ ଦେଉଛି। ମଞ୍ଜା ପକେଇକି ଭଲ ଭାବରେ କଷି ନେବା। ଏବେ ମଞ୍ଜା କଷି ହେଇଗଲାଣି। ଏବେ ମୁଁ ସିଝା ଆଳୁ ରଖିଥିଲି, ତାକୁ କାଟିକି ଦେଇଦେଉଛି। ଆଳୁ ପକେଇକି ବି ଆଉ ଟିକେ ଭଲକି କଷି ନେବା। ଯେତେ ଟାଇମ୍ ମଞ୍ଜାକୁ ତେଲରେ କଷିବେ, ମଞ୍ଜାର ଟେଷ୍ଟ ବହୁତ ଭଲ ଆସିଯିବ। ଏବେ ସେଥିରେ ଟମାଟୋ ଦେଇଦେଉଛି, କାଟିକି ରଖିଥିଲି। ମୁଁ ଗୋଟିଏ ଟମାଟୋ ନେଇଥିଲି ମସଲାରେ ବାଟିବା ପାଇଁ ଆଉ ଗୋଟିଏ ଟମାଟୋ ତରକାରୀରେ ଦେଇଛି। ଏବେ ଅଳ୍ପ ଟିକେ ପାଣି ଦେଇକି ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଘୋଡ଼େଇ ଦେଇଛି। ଏବେ ଚେକ୍ କରିନେବା ତରକାରୀ ହେଲାଣି କି ନାହିଁ। ଦେଖନ୍ତୁ, ତରକାରୀ ଆମର ପୁରା ହେଇଯାଇଛି। ପାଣି ସବୁ ମରିଯାଇଛି ଆଉ ଏମିତି ଲଟପଟିଆ ହେଇକି ରହିଛି। ମଞ୍ଜା ରାଇତାଟା ସବୁବେଳେ ଏମିତି ଲଟପଟିଆ ହିଁ ରଖିବେ, ଭଲ ଲାଗିବ। ବେଶୀ ପାଣି ଝୋଳ କଲେ ଭଲ ଲାଗିବନି। ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ଅପସନାଲ୍ ଅଛି। ଆପଣଙ୍କୁ ପସନ୍ଦ ଥିଲେ ପକାଇବେ, ନାହିଁ ତ ପକାଇବେନି, ସ୍କିପ୍ କରିପାରିବେ। ଧନିଆ ପତ୍ର ଦେଇକି ଭଲ ଭାବେ ମିଶାଇ ନେଉଛି। ଏବେ ପ୍ରସ୍ତୁତ ହେଇଗଲାଣି ମଞ୍ଜା ରାଇ। ଏବେ ଆମେ ବାଢ଼ି ନେବା। ଆପଣ ଏହି ରେସିପିକୁ ପଖାଳ, ରୁଟି ଆଉ ଗରମ ଭାତ ସହିତ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।